ବଂଶଧାରା ବସନ୍ତ ମହୋତ୍ସବର ତୃତୀୟ ରଜନୀରେ ଯୋଗଦେଲେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଗଣ୍ଡ। କଣ୍ଠଶିଳ୍ପୀ ଲିପ୍ସା ମହାପାତ୍ରଙ୍କ ଗୀତରେ ମୋହିତ ହେଲେ ଦର୍ଶକ। ଗୁଣପୁର ନବନିର୍ମାଣ କମିଟିର ଆଭିମୁଖ୍ୟ ସମ୍ପର୍କରେ ଦିଆଗଲା ସମ୍ପୂର୍ଣ୍ଣ ସୂଚନା। ମୁଖ୍ୟ ବକ୍ତା ତଥା ସରକାରୀ ଓକିଲ ଶ୍ରୀ ଦାସ କହିଲେ, ସମ୍ପର୍କ ତୋଡ଼ନ୍ତୁ ନାହିଁ, ଯୋଡ଼ନ୍ତୁ। ଉନ୍ମୋଚିତ ହେଲା ବଂଶଧାରା ପୁସ୍ତକର ଚଳିତ ବର୍ଷର ନୂତନ ସଂଖ୍ୟା। ଲୋକପ୍ରିୟ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ସୁମନ ଜଣାଇ ଚତୁର୍ଦ୍ଦଶ ରାଜ୍ୟସ୍ତରୀୟ ବଂଶଧାରା ବସନ୍ତ ମହୋତ୍ସବର ତୃତୀୟ ରଜନୀ ଆରମ୍ଭ ହୋଇଛି। ଏହି ସମାରୋହରେ ଆଜି ବଂଶଧାରା ସ୍ମରଣିକା ଲୋକାର୍ପଣ ହୋଇଛି। ନବନିର୍ମାଣ ସମିତିର ସଭାପତି ଅକ୍ଷୟ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆଜି ମୁଖ୍ୟ ଅତିଥି ରୂପେ ମଞ୍ଚରେ ଉପସ୍ଥିତ ରହି ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ତଥା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ବଂଶଧାରା ଆଡ଼ିବନ୍ଧର ଉନ୍ନତି ନିଶ୍ଚିତ ହେବ। ଶିକ୍ଷାର ବୈପ୍ଳବିକ ପରିବର୍ତ୍ତନ ପାଇଁ ରାଜ୍ୟ ସରକାର ଅହରହ କାମ କରୁଛନ୍ତି ବୋଲି କହି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଆଗାମୀ ଦିନରେ ଅନେକ ପରିବର୍ତ୍ତନ ଆସିବ ବୋଲି କହିଥିଲେ। ବିଶିଷ୍ଟ ଅତିଥି ଭାବେ ସମାଜସେବୀ ତଥା ପୂର୍ବତନ ସୂଚନା କମିଶନ ଜଗଦାନନ୍ଦ ଯୋଗଦେଇ ଜଗଦାନନ୍ଦ କହିଥିଲେ, ଲୋକସେବା ଆଇନକୁ କାମରେ ଲଗାନ୍ତୁ, ସଚେତନ ହୁଅନ୍ତୁ ଓ ବଂଶଧାରାରେ ଆଡ଼ିବନ୍ଧ ଆବଶ୍ୟକ ନାହିଁ, ରିଭର ଫ୍ରଣ୍ଟ ଆବଶ୍ୟକ ବୋଲି କହିଥିଲେ। ଏହି ସମାରୋହରେ ଉତ୍ସବ ପରିଚାଳନା କମିଟିର ସଭାପତି ତଥା ପୂର୍ବତନ ବିଧାୟକ ତ୍ରିନାଥ ଗମାଙ୍ଗ, ଜିଆଇଇଟି ବିଶ୍ୱବିଦ୍ୟାଳୟର ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ଓ ପବ୍ଲିକ ପ୍ରସିକ୍ୟୁଟର ପ୍ରଦୀପ ଦାସ ମଞ୍ଚାସୀନ ରହି ଆମେ ଗୁଣପୁରିଆ ଏକ ହୋଇ କିପରି ଏହି ମହୋତ୍ସବ 100 ବର୍ଷ ଧରି ଚାଲୁ ରହିବ ସେ ନେଇ ସଂକଳ୍ପବଦ୍ଧ ହେବା ସହ ଏପରି ସମ୍ପର୍କ ତୋଡ଼ନ୍ତୁ ନାହିଁ, ଯୋଡ଼ନ୍ତୁ ବୋଲି କହିଥିଲେ। ନବନିର୍ମାଣ ସମିତିର ସମ୍ପାଦକ ରଞ୍ଜିତ ପାଢ଼ୀ ସମ୍ପାଦକୀୟ ବିବରଣୀ ପାଠ କରି ଏ ଅଞ୍ଚଳର କଳା ସାହିତ୍ୟର ଅଭିବୃଦ୍ଧି କଥା ଉଠାଇ ସହରର ବିଦ୍ୟାଳୟ, ମଠ, ମନ୍ଦିର, ଷ୍ଟାଡିୟମ, ରେଳବାଇ ବିକାଶ ଠାରୁ କୋଭିଡ ବେଳେ ସମିତିର ସେବା ଭୂମିକା ଉପରେ ଟିକିନିଖି ଦର୍ଶାଇଥିଲେ। ଏହାସହ ଗୁଣପୁର ହାଇଦ୍ରାବାଦକୁ ଟ୍ରେନ୍ ଚଳାଚଳ, ଦ୍ୱିତୀୟ ବାଇପାସ, ଦ୍ୱିତୀୟ ପୋଲ, ଡାକ୍ତର ନିଯୁକ୍ତି, ବଂଶଧାରା ଜଳର ବ୍ୟବହାର ଦାବି ଉଠାଇଥିଲେ। ସମିତିର ଉପସଭାପତି ଉମା ଦାସ ସ୍ୱାଗତ ଭାଷଣ ଅତିଥି ନିମନ୍ତ୍ରଣ କରିଥିବା ବେଳେ ଉତ୍ସବ କମିଟିର ସମ୍ପାଦକ ସୁଦର୍ଶନ ଶବର ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସାମୂହିକ ବନ୍ଦେ ମାତରମ୍ ସଙ୍ଗୀତ ଗାନ ହୋଇଥିଲା। ସଭା ପରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଲିପ୍ସା ମହାପାତ୍ରଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ଆଜିର ଏହି କାର୍ଯ୍ୟକ୍ରମରେ ବଂଶଧାରା ବସନ୍ତ ମହୋତ୍ସବ କମିଟିର ସମସ୍ତ ସଦସ୍ୟଙ୍କ ସମେତ ଜିଲ୍ଲା ବିଜେପି ସଭାପତି ଗୋପୀ ଆନନ୍ଦ, ପୂର୍ବତନ ସଭାପତି ଶିବ ଉଲାକା, ଯୁବ ନେତା ବାପି ପଣ୍ଡା, ପ୍ରୀତମ କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଇପଲ ସାବ୍ରିସ୍ ଓ ଗୁଣପୁର ସନ୍ତୋଷ କୁମାରଙ୍କ ରିପୋର୍ଟ, ଚିତ୍କାର ନ୍ୟୁଜ।